ଏଇଟା ଛୋଟ ନନ୍ଦିଘୋଷ ନିର୍ମାଣ କରିଛି ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର। ମୁଁ କେବେଠୁ କରିବାକୁ ଚାହୁଁଥିଲି, କିନ୍ତୁ କଲେଜ ଆଉ ଟ୍ୟୁସନ୍ ଭିତରେ ମୁଁ କରିପାରୁନଥିଲି, କାରଣ ଘରେ ବି ପାଠ ପଢ଼ିବା ପାଇଁ କହୁଥିଲେ ଆଉ ମୁଁ କରିପାରୁନଥିଲି, ମୋ ପାଖରେ ଟାଇମ୍ ନଥିଲା। ତ ଏବେ ଲକ୍ଡାଉନ୍, ସେଥିପାଇଁ ବହୁତ ଟାଇମ୍ ମିଳୁଛି। ତ ମୁଁ ଭାବିଲି କି ମୁଁ କିଛି ଗୋଟେ ୟୁନିକ୍ କରିବି। ମୁଁ ଦେଖିଲି କି ସମସ୍ତେ ଡିଆସିଲ୍ କାଠି ଆଉ ଏମିତି ଆଇସ୍କ୍ରିମ୍ ଷ୍ଟିକ୍ରେ ନେଇ କରୁଛନ୍ତି। ତ ମୁଁ ଭାବିଲି ମୁଁ ଭଲ, ବେଶୀ ଭଲ ତ କରିପାରିବିନି, କିନ୍ତୁ ମୋ ଦ୍ୱାରା ଯେତିକି ହେବ ମୁଁ କରିବି। ତା'ପରେ ମୁଁ ଭାବିଲି, ତା'ପରେ ମୁଁ ଘରେ କହିଲି କି ମୁଁ କରିବି ମୋ ପାଇଁ ଷ୍ଟିକ୍ ଆଣିବା ପାଇଁ। ଷ୍ଟିକ୍ ଆଣିଲେ ତା'ପରେ ମୁଁ ବହୁ 7 ଦିନ ରାତି ଦିନ ବସି କଲି। ଆଉ ସବୁବେଳେ ବି ଜଗନ୍ନାଥଙ୍କର ଏଇ ରଥ ଦେଖିବାକୁ, ନନ୍ଦିଘୋଷ ରଥ ଦେଖିବାକୁ ମୁଁ ଆସେ, କେମିତି ହେଉଛି କ'ଣ କରିବି। ଆଉ ସେଥିରୁ ମୋତେ ଆଇଡ଼ିଆ ଆସିଲା କି ଏମିତି କରିବି, ତା'ପରେ ମୁଁ ଦେଖିକି ସେମିତି କଲି। ନନ୍ଦିଘୋଷ ରଥ ଭଳିଆ ଘୋଡ଼ା ଆଉ ଚକ ଯେମିତି ସେମିତି ମୁଁ କରିଛି, ଆଉ ବାକି ଯେତିକି କରିନି ମୁଁ ନେକ୍ସଟ ଟାଇମ୍ କରିବି, କାରଣ ମୁଁ ଏଥରକ ମାନେ ମୋତେ କରିପାରିଲିନି। 7 ଦିନ ବହୁତ ସମୟ ଲାଗିଲା, ତ ମୁଁ 7 ଦିନ ରାତିଦିନ କଲି, ଯେତିକି ମୋ ଦ୍ୱାରା ହେଲା ମୁଁ ସେତିକି କଲି। 2000-3000 ଭିତରେ ଆଭ ଆଇସ୍କ୍ରିମ୍ କାଠି ଲାଗିଛି। 7 ଆଠ ଦିନ ଲାଗିଥିଲା, ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ରାତିଦିନ, କାରଣ ମୁଁ କାହାର ହେଲ୍ପ ନେଇନଥିଲି, ଏକା କରିଥିଲି, ସେଥିପାଇଁ ମୋତେ ଏକା କରିବାକୁ ପଡ଼ିଲା। ଆଉ ବହୁତ ଦିନ ଲାଗିଲା, 7-8 ଦିନ ଲାଗିଲା ରାତିଦିନ। ହଁ, ଆଗକୁ ସୁଯୋଗ ମିଳିଲେ ତ ଆହୁରି ମୁଁ କେତେ କ'ଣ କରିବାର ଅଛି, ଆଉ ଆଗକୁ ସୁଯୋଗ ମିଳିଲେ ନିଶ୍ଚିନ୍ତ ମୁଁ କରିବି। ଯାହା ବି କିଛି ତ୍ରୁଟି ରହିଛି ଆପଣ ପରାମର୍ଶ ନେଲେ ବିଶ୍ୱକର୍ମାମାନଙ୍କଠାରୁ? ହଁ, ତ୍ରୁଟି ତ ରହିଛି କହିଲେ, ତ ମୁଁ ସେଇଟାକୁ ନିଶ୍ଚିନ୍ତ ଆଗକୁ ଠିକ୍ କରିବି। ସେ ବି ନିଜେ କହିବେ ଠିକ୍ କରୁଛୁ ବୋଲି, ମୁଁ ଆଗକୁ ନିଶ୍ଚିନ୍ତ ଠିକ୍ କରିବି।